କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ଜୀବନର ଦୁଃଖ ପଛର ସବୁଠୁ ବଡ଼ କାରଣ କ'ଣ? ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଡେସ୍କ୍ରାଇବ୍ କରି କହିବି ଆମ ଜୀବନର ସବୁଠାରୁ ଦୁଃଖ କାରଣଟି କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଭିଡ଼ିଓଟି ଭଲ ଲାଗିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଜଲ୍ଦି ଜଲ୍ଦି ମିଳିଯିବ। ଆମ ଲାଇଫ୍ରେ ଆମେ ଯେତେ ବି ସମ୍ବନ୍ଧ ବନାଉ, ଯେତେ ବି ସମ୍ପର୍କ ବନାଉ, ଯେତେ ବି ଆମେ ସବୁ ରିଲେସନ୍ କ୍ରିଏଟ୍ କରୁ, ସେ ସବୁ ପଛରେ ମୂଳ କାରଣ ହେଉଛି ଆମ ମନ ଭିତରେ ଥିବା ଅପେକ୍ଷା ବା ଆମର ଆଶା। କିନ୍ତୁ କେମିତି ଆମେ ବୁଝିବାକୁ ଚେଷ୍ଟା କରିବା। ମୋତେ ସ୍ୱାମୀ ଏମିତି ଦରକାର, ଯିଏକି ମୋ ଜୀବନକୁ ସୁଖ ସମୃଦ୍ଧିରେ ଭରିଦେବ। ମୋର ସ୍ତ୍ରୀ ଏମିତି ହେଇଥିବା ଦରକାର, ଯିଏ ସବୁବେଳେ ମୋ ପ୍ରତି ହିଁ ସମର୍ପିତ ହେଉଥିବ। ଆମକୁ ସନ୍ତାନ ଏମିତି ହିଁ ଦରକାର, ଯିଏ ଆମକୁ ସବୁବେଳେ ସେବା କରୁଥିବ ଆଉ ଆମ କଥା ଅନୁସାରେ ଚାଲିଥିବ। ଏଇସବୁ ତ ହେଉଛି ଆମ ଜୀବନର ଆଶା। ଏଇସବୁ ଆଶା ନେଇ ଆମେ ଆମ ଜୀବନକୁ ଆଗକୁ ବଢ଼ିଥାଉ। ଆଉ ଯେତେବେଳେ ଆମ ଆଶା ବା ଆମ ଅପେକ୍ଷାରେ ବିବୃତି ଦେଖାଦିଏ, ସେତେବେଳେ ଆମ ମନରେ କଷ୍ଟ ହୁଏ ଆଉ ଆମକୁ ଦୁଃଖ ଲାଗେ ଆଉ ଆମେ ସେତେବେଳେ ଗୋଟେ ଶୋକାକୁଳ ପରିବେଶକୁ ଗତି କରି ଚାଲୁ। ଆମେ ଆମ ଅପେକ୍ଷାକୁ ଯେତେ ଅଧିକ ବଢ଼େଇ ବଢ଼େଇ ଚାଲିବା ବା ଆମ ମନର ଆଶାକୁ ଯେତେ ଅଧିକ ବଢ଼େଇ ବଢ଼େଇ ଚାଲିବା, ଆମ ମନରେ ଦୁଃଖ ସେତେ ବଢ଼ି ବଢ଼ି ଯିବ। ଅପେକ୍ଷାର ଶେଷ ନାହିଁ, ଆଶାର କୌଣସି ଶେଷ ନାହିଁ, କାରଣ ଏହା ମସ୍ତିଷ୍କରୁ ହିଁ ସୃଷ୍ଟି ହେଇଥାଏ। ତେଣୁକରି ଯେ ପର୍ଯ୍ୟନ୍ତ ଆମେ ଆମ ଅପେକ୍ଷାକୁ ଅଧିକ ବଢ଼େଇ ବଢ଼େଇ ଚାଲିବା ଆଉ ଯେତେବେଳେ ଆମେ ଆମ ଅପେକ୍ଷାକୁ ପାଇପାରିବାନି, ଆମ ଆଶା ପୂରଣ କରିପାରିବାନି, ସେତେବେଳେ ଆମ ଜୀବନରେ କଷ୍ଟ ଅନୁଭବ ହେବ ଆଉ ଆମେ ସବୁବେଳ ପାଇଁ ଆମ ଜୀବନକୁ ଦୁଃଖପୂର୍ଣ୍ଣ ପାଇବା। ଆଉ ଯେଉଁମାନଙ୍କର ନିଜ ଅପେକ୍ଷା ଉପରେ କଣ୍ଟ୍ରୋଲ ଅଛି ଆଉ ଯେଉଁମାନଙ୍କ ଉପର ନିଜ ଆଶା ଉପରେ ମଧ୍ୟ କଣ୍ଟ୍ରୋଲ ଅଛି, ସେମାନେ ଅଧିକ ଆଶା ରଖନ୍ତିନି। ସେମାନେ ସବୁବେଳେ ଗୋଟେ ସୁଖପୂର୍ଣ୍ଣ ଜୀବନ ବଞ୍ଚନ୍ତି। ତାଙ୍କ ମନରେ ଏତେ ଦୁଃଖ ନଥାଏ, ତାଙ୍କ ମନରେ ଏତେ ଅଫସୋସ ବି ନଥାଏ। ସେମିତି ଆପଣ ଯଦି ଆପଣଙ୍କର ଆଶା ବା ଆପଣଙ୍କର ଅପେକ୍ଷାକୁ କଣ୍ଟ୍ରୋଲ କରିପାରିବେ, ଆପଣଙ୍କ ଜୀବନ ବି ସୁଖପୂର୍ଣ୍ଣ ହେଇପାରିବ ଆଉ ଆପଣଙ୍କ ଜୀବନରୁ ସବୁ ଦୁଃଖ ଧୀରେ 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 ଦୂରେଇ ଯିବ। ଆପଣ ଦୁଃଖ କରିବା ଧୀରେ ଧୀରେ ଭୁଲିଯିବେ, କାହିଁକି ନା ଆପଣ ଆପଣଙ୍କ ଅପେକ୍ଷାକୁ କଣ୍ଟ୍ରୋଲକୁ ନେଇ ଆସିବେ। ଏହି କଥା ହିଁ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି। ହରେ କୃଷ୍ଣ।